ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ଝିଅର ବାର୍ଥଡେ ଦିନର ଭିଡ଼ିଓ, ଆଉ ଯେଉଁଟାକି 12:30ରେ ଝିଅ ସ୍କୁଲ ପଳେଇଥିଲା ଆଉ ମୁଁ ଘରେ କ'ଣ ସବୁ କରୁଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଝିଅକୁ ସ୍କୁଲ ବିଦା କରିସାରିବା ପରେ ମୁଁ ଏପଟେ ସାଇଡ଼୍ରେ ଟିକେ ପାୟାସମ ବସେଇଛି, ଆଉ ଏପଟେ ଆଳୁ ବି ସିଝେଇ ନେଇଛି, ଆଉ ଏପଟେ ସବୁ ପିଆଜ ପତ୍ର କାଟି ନେଇଛି, ଆଉ ଅଟା ବି ଦଳି ନେଇଯାଇଛି, ଆଉ ନଡ଼ିଆ କୋରା ବି ରଖି ନେଇଯାଇଛି, କାହିଁକିନା ପାୟାସମରେ ପକେଇବି। ଆଉ ଡିଟେଲ୍ ଡିସ୍ ଆପଣମାନଙ୍କ ସହିତ କିଛି ମୁଁ ସେୟାର କରୁନି, ଖାଲି ସର୍ଟକଟ୍ରେ ଟିକେ ଟିକେ ଭିଡ଼ିଓ ହିଁ ବନେଇ ନେଉଛି। ଆଉ ଏପଟେ ମୁଁ ଆଳୁ ଟିକେ ମାନେ ଦମ୍ ଟାଇପ୍ର କରିବି, ସେଥିପାଇଁ ମୁଁ ପିଆଜ ପତ୍ର ସବୁ କଷାକଷି ଚଲେଇଛି। ତାପରେ ଏଥିରେ କଞ୍ଚା ଲଙ୍କା, ଭରସୁଙ୍ଗା ପତ୍ର ଟିକେ ପକେଇଲି। ପକେଇକି ସେଥିରେ ଅଦା, ପିଆଜ, ରସୁଣ, ଯାହା ସବୁ ଶୁଖିଲା ପାଉଡ଼ର ମସଲା ସବୁ ପକେଇବାର, ତାକୁ ପକେଇକି ଭଲ ଭାବରେ ମସଲା କଷୁଛି। ମସଲା ଅଲରେଡ଼ି କଷି ହେଇଗଲାଣି। ତ ସେଥିରେ ମୁଁ ସିଝା ଆଳୁକୁ ଛଡ଼େଇକି କାଟିକି ଚୁନ ଚୁନ କରି ରଖିଥିଲି। ଚୁନ ଚୁନ କରି କ'ଣ, କ୍ୟୁବ୍ ସାଇଜ୍ର କାଟି ନେଇଥିଲି। ତ ତାକୁ ପକେଇକି ଟିକେ ଆଳୁଦମ ବନେଇ ନେବି। ଆଉ ଝିଅ ପ୍ରତିଥର କେକ୍ କାଟେ, ତାର ମାନେ କ'ଣ ଗୋଟେ ଖୁସି ଛୁଆଙ୍କର। ଇଏ ଝିଅର କ'ଣ, ଆମ ଝିଅ କଥା କ'ଣ, ଆଉ ସମସ୍ତଙ୍କ ଛୁଆଙ୍କ କଥା କହୁଛି ମୁଁ, ସେମାନଙ୍କର ଗୋଟେ ବାର୍ଥଡେ ଆସିଲେ କ'ଣ ନା ଆମେ କେକ୍ କାଟିବୁ। ଆଉ ସିଏ ବି ବହୁତ ମାନେ ମନ ଦୁଃଖ କରୁଛି, କାହିଁକିନା ଏଥର କେକ୍ କାଟି ପାରିବନି, କାହିଁକିନା ତାର ଆନୁଆଲ୍ ଫଙ୍କସନ୍ ରହିଯାଉଛି ନା। ସେ 12:30ରୁ ପଳେଇଲା, ଆସୁ ଆସୁ ରାତି 11ଟା, 10:30, 11ଟା ହେଇଯିବ। ଆଉ କେକ୍ କେତେବେଳେ କାଟିବ? ତ ସେଥିପାଇଁ ମୁଁ କହିଲି, ଆଉ କ'ଣ କରିବା, ନେକ୍ସଟ ଇୟର୍ କାଟିବୁ। ଆଉ ଏପଟେ ମୋର ଆଳୁ ତରକାରୀ ହେଇଯାଇଛି ରେଡ଼ି, ଆଉ ପାୟାସମ ବି ଆଉ ଟିକେ ଟିକେ ବନେଇ ନେଇଛି, ଏଇ ପାଖ ପଡ଼ୋଶୀ ଘରଙ୍କୁ ଟିକେ ଦେଇନେବି। ଆଉ ପୁରୀ ଆଳୁ ତରକାରୀ ଆଉ କେକ୍ ଆଣିଥିଲୁ, ଲଡ଼ୁ ଆଣିଥିଲୁ, ଆଉ ଏମିତି ୱାନ୍ ଚାନ୍ସ ଡବା ବି ଗୁଡ଼ା ନେଇ ଆସିଥିଲୁ। ତ ସେଇଥିରେ ହିଁ ନେଇକି ପାଖ ଘରକୁ ଦେଇଦେବି, କାହିଁକିନା ସେମାନଙ୍କ ଛୁଆଙ୍କର ବାର୍ଥଡେ ହେଲେ ସେମାନେ ସବୁ ଘରକୁ ଆଣିକି ଦେଉଛନ୍ତି, ଆଉ ଆମ ଛୁଆର ବାର୍ଥଡେ କେମିତି ତାଙ୍କୁ କ'ଣ ନ ଦେବି? ତ ସେଥିପାଇଁ ଭାବିକି ମୁଁ ନେଇକି ଜଣ ଜଣଙ୍କ ଘରେ, ସମସ୍ତଙ୍କ ଘରେ ଦେଇଦେଇଛି। ଆଉ ବେଶୀ କିଛି ଆଜି ଝିଅର ବାର୍ଥଡେରେ କିଛି ସ୍ପେଶାଲି ନାହିଁ, ଏଇଆ ହେଉଛି। ଝିଅର ବାର୍ଥଡେ ହଉ କି ହଜବେଣ୍ଡଙ୍କର ବାର୍ଥଡେ ହଉ, ମୋର ବାର୍ଥଡେ ହଉ କି ଆମର ଆନିଭର୍ସରୀ ହଉ, ତ ଏଇଗୁଡ଼ାକ ଦିନକରେ ମୁଁ କ'ଣ କରେ କି ମୋର ଗୋଟେ ଏଇଠି ଜଣେ ସାଙ୍ଗ ଅଛନ୍ତି, ଟ୍ରଷ୍ଟ ଅଛନ୍ତି, ତାଙ୍କୁ ମୁଁ ଚାଉଳ ଗୋଟେ ଗୋଟେ ପ୍ୟାକେଟ୍ ଦେଇଦିଏ ଆଉ କିଛି ଟଙ୍କା ବି ଦେଇଦିଏ। ଚାଉଳ ଯଦି ଦେଇ ନପାରେ କିଣିକି, ତ ତାଙ୍କୁ ଟଙ୍କା ଦେଇଦେଲେ ସେ କିଣିକି ଦିଅନ୍ତି। ସେ ମାନେ ଗରିବ ଲୋକମାନଙ୍କୁ ଖାଦ୍ୟ ଦିଅନ୍ତି ନା, ତ ଏମିତି ହିଁ କରୁ। ଏଥର ଦିଆ ହେଇନି, ଆଉ ତାଙ୍କ ପାଖକୁ ଭାବୁଛି କିଛି ଟଙ୍କା ପଠେଇଦେବି ବୋଲି। ସବାଣିଆ ସବୁ କିଛି ଦେଇପାରିବେନି ନା। ଆଉ ଯେଉଁମାନେ ବି ଏମିତି କରନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ପଠେଇ ନିଅନ୍ତି। ସେମାନେ ତ ପ୍ରତିଦିନ ଦିଅନ୍ତି। ତ ଆମର ଗୋଟେ ଦିନ ହେଇଯିବ ଯେ ଛୁଆଙ୍କର ବାର୍ଥଡେ ଦିନ ଆମକୁ ବି ଟିକେ ଖୁସି ଲାଗିବ। ଏତିକା ସବୁ ସମସ୍ତଙ୍କ ଘରେ ମୁଁ ଦେଇ ଦେଇ ସାରିବା ପରେ ହଜବେଣ୍ଡ ଗାଡ଼ି ରଖିଦେଇକି ଯାଇଥିଲେ, କାହିଁକିନା ଝିଅର ଡାନ୍ସ ଅଛି ନା ପ୍ରୋଗ୍ରାମ୍। ଯଦି ତାର ଆଗେ ସରିଯିବ, ହଜବେଣ୍ଡ ଆସୁ ଆସୁ 6ଟା ଡ୍ୟୁଟିରୁ, ତାପରେ 6ଟା ପୂର୍ବରୁ ଯଦି ତାର ଷ୍ଟାର୍ଟ ହେଇଯିବ, ତାପରେ ଆମେ ଦେଖିପାରିବୁନୁ। ସେଥିପାଇଁ ସେୟା ଭାବିକି ମୋତେ ଗାଡ଼ି ଦେଇ ଦେଇକି ଯାଇଥିଲେ। ଆଉ ମୁଁ ଆସିକି ଝିଅ ସ୍କୁଲରେ ପହଞ୍ଚି ଯାଇଛି। ଆଉ ସ୍କୁଲରେ ଦେଖନ୍ତୁ, ମାନେ ଆହୁରି ଟାଇମ୍ ଅଛି ଲୋକମାନେ ଆସିବା ପାଇଁ, ଏତିକି ସମୟରୁ କେତେ ଗାଡ଼ି ହେଇଗଲାଣି ଫୁଲ୍ ପାର୍କିଂ ଏରିଆ। ବହୁତ ଲୋକ ହେଇଥିଲେ। ବାହାରେ ସବୁ ଷ୍ଟଲ୍ ଲାଗିଛି ଖାଇବାର। ଆଉ ତାର ସ୍କୁଲ ବଢ଼ିଆ ଭାବରେ ସଜେଇଥିଲେ। ଆଉ ଝିଅର ଲୁକ୍ ଦେଖନ୍ତୁ ସାଙ୍ଗମାନେ, ତାର ମାନେ ଏଇ ଡ୍ରେସ୍ ହିଁ କରିଛନ୍ତି। ଆଉ ମୁଁ ଭିତରକୁ ଯାଇନି, ମାନେ ଭିତରେ ଚେୟାର ହିଁ ଫାଙ୍କା ନଥିଲା। ତାପରେ ପୁଣି ହଜବେଣ୍ଡକୁ ଯିବି 6ଟା ବେଳେ ଡ୍ୟୁଟିରୁ, ତାଙ୍କୁ ଆଣିବି, ଘରେ ଛାଡ଼ିବି, ସେ ପୁଣି ଗାଧୋଇ ପାଧୋଇ ସାରିକି ଘରକୁ ଆସିବେ। ଏମିତି ହିଁ ସବୁ ସେଦିନ ଥିଲା। ଆଉ ଏବେ ସବୁ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। ତାପରେ ଝିଅ ତା ବାବା ଆସିସାରିବା ପରେ ହିଁ ଝିଅର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ଆମେ ଦୁଇ ଜଣ ବସିକି ସାଙ୍ଗ ହେଇକି ଦେଖିଥିଲୁ। ଆଉ ଯଦି ତା ପୂର୍ବରୁ ଝିଅର ପ୍ରୋଗ୍ରାମଟା ହେଇଯାଇଥାନ୍ତା ନା, ଆମକୁ ଭଲ ଲାଗିନଥାନ୍ତା। ସେଥିପାଇଁ ମୋତେ କହିଲେ, ଯିଏ ହେଲେ ଜଣେ ଦେଖିବ। ଆଉ ମୋତେ ସେଥିପାଇଁ ଗାଡ଼ି ଦେଇକି ପଠେଇ ଦେଇଥିଲେ ଆଗେ। କିନ୍ତୁ ଝିଅର ବାବା ଆସିବା ପରେ ତାର ଡ୍ୟାନ୍ସ ହେଇଥିଲା, ତା ବାବା ମାମା ସାଙ୍ଗ ହେଇକି ବସିକି ଦେଖିଥିଲେ। ତ ଏବେ ଝିଅର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି, ଚାଲିଛି। ତାମିଲ ସଙ୍ଗ୍ ହେଇଥିଲା ନା, ଆଉ ତାମିଲ, ହିନ୍ଦୀ ଏମିତି ସବୁ ମିକ୍ସ ହେଇକି ହେଇଥିଲା, କିନ୍ତୁ ଝିଅର ତାମିଲ ସଙ୍ଗ୍ରେ ସେ ଡ୍ୟାନ୍ସ କରିଥିଲା। ତାପରେ ଘରକୁ ଆସୁ ଆସୁ ଲେଟ୍ ହେଇଯାଇଥିଲା। 10:30 ହେଇଯାଇଥିଲା। ତାପରେ ତାର ସବୁ ସାଙ୍ଗ ଆସିକିନା 10:30 ପର୍ଯ୍ୟନ୍ତ ଅପେକ୍ଷା ହିଁ କରିଥିଲେ ଆମକୁ। ଆଉ ଆସିଲା ପରେ ତା ପାଇଁ ସବୁ ଗିଫ୍ଟ ନେଇକି ଆସିଥିଲେ, ସବୁ ଦେଇକି ଜଣେ ଜଣେ ଗଲେ। ତାପରେ ଏବେ ସବୁ ଝିଅ ପୁରା ଦେଖିକି ଗିଫ୍ଟ ପୁରା ବହୁତ ଖୁସି ହେଇଯାଉଛି। ତାପରେ ମୁଁ ତାଙ୍କୁ ସେମାନଙ୍କୁ କହିଲି, 10:30 ବାଜିଲାଣି, ଆମ ପାଇଁ ଅପେକ୍ଷା କରିଛ? କହିଲେ, ନା, ଆଉ ବାର୍ଥଡେ ଦିନ ଦେଲେ ଯେମିତି ଖୁସି ହେବ, ଆଉ ତା ପରଦିନ ଦେଲେ ଆମକୁ ଭଲ ଲାଗିବନି। ଆଉ ସେଇଥିପାଇଁ ପୁରା ଆମେ ଅପେକ୍ଷା କରିକି ରହିଥିଲୁ। ସିଆଡ଼େ ବି ଖାଇ ନେଇଥିଲୁ। ଆଉ ଏପଟେ ପାୟସମ ଯାହା ସବୁ ବଳିଥିଲା, ଅଟା ଦଳା ବି ରଖିଥିଲି ଆସିକି ପୁରୀ କରିବି ବୋଲି, ତରକାରୀ ଥିଲା, ସେଗୁଡ଼ା ସବୁ ମୁଁ ରଖିନେଲି କାଲି ସକାଳ ପାଇଁ। ଆଉ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।